ସମସ୍ତଙ୍କୁ ନମସ୍କାର। ମୁଁ ଗୋପାଳ ପଟ୍ଟନାୟକ, ବଜରଙ୍ଗ କ୍ରିଏସନ୍ର ଡାଇରେକ୍ଟର ତଥା ଆକ୍ଟର, ସବୁକିଛି ମୋତେ ସବୁକିଛି କରେ। ଷ୍ଟୋରି ସ୍କ୍ରିପ୍ଟ ରାଇଟିଂ ଆଉ ଏଡ଼ିଟିଂ, ତା ବାଦେ ପ୍ରମ୍ପ୍ଟିଂ, କ୍ୟାମେରା, DOP ସବୁକିଛି ମୁଁ ନିଜେ କରେ। ହେଲେ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଅଭିଯୋଗ ମାନେ ଏବେ 14 ତାରିଖରୁ 18 ତାରିଖ ଭିତରେ ଆକାଶବାଣୀରେ ଗୋଟେ ଅଡ଼ିସନ୍, ଡ୍ରାମା ଅଡ଼ିସନ୍ ଗୋଟେ ହେଇଥିଲା, ଯେଉଁଥିରେ କି 93 ଜଣ ହେଉଛି ଅଡ଼ିସନ୍ ପାଇଁ ଆସିଥିଲେ। ତ ସେଥିରୁ 66 ଜଣଙ୍କୁ ସିଲେକ୍ଟ କରାହେଇଛି, ଆଉ ବାକି ସମସ୍ତଙ୍କୁ ରିଜେକ୍ଟ କରାହେଇଛି। ଆଉ ସେ ରିଜେକ୍ଟେଡ଼୍ ଭିତରେ ହେଉଛି ମୋ ନାଁଟା ବି ସାମିଲ ଅଛି। ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ 36 ଫିଲ୍ମ ବନେଇ ସାରିଲାଣି ଏବଂ ଅଲରେଡ଼ି 2 ଫିଲ୍ମ ଚାଲିଛି। ତାପରେ ମୁଁ ଏବେ ଏଇ ଗୋଟେ ଫିଲ୍ମ ବୋଲିକିରି ନାହିଁ, ମୁଁ ଅନେକ ଗୋଟେ ଫିଲ୍ମରେ ମୁଁ ଭଏସ୍ ଦେଇଛି, ମୁଁ ଅନ୍ୟ ଜଣଙ୍କ ପାଇଁ ଭଏସ୍ ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଅଲିଉଡ଼ ଫିଲ୍ମ ମାଇଣ୍ଡ ଗେମ୍ରେ ବି ମୁଁ ଭଏସ୍ ଦେଇଥିଲି, ଯେଉଁଟାକି ଦମଦାର ଭଏସ୍, ଆମର ସାର୍କିଲ ଇନ୍ସପେକ୍ଟର ଭଏସ୍ଟା, ଲିଡିଂ ଭଏସ୍ଟା, ସେଇଟା ମୁଁ ଦେଇଥିଲି। ସମ୍ବଲପୁରୀ ଭାଷାରେ ବି ମୁଁ ଦେଇଛି, ମୁଁ ଭଏସ୍ ଦେଇଛି। ତାପରେ ଆପଣମାନେ ସମସ୍ତେ ହେଉଛି ମୋର ଭଏସ୍ଟାକୁ ଦେଖିଥିବେ, ଶୁଣିଥିବେ, କାହିଁକି ମୁଁ 36 ଫିଲ୍ମରୁ ପ୍ରାୟ 15-18 ଫିଲ୍ମରେ ମୁଁ ନିଜେ ବି ଆକ୍ଟ କରିଛି। ହେଲେ ଆଙ୍କେ କେଉଁ ରିଜନ୍ରୁ କାଟିଲେ ମୁଁ କିଛି ବୁଝିପାରିଲିନି। ତାଙ୍କେ କହିଲେ ରେଡ଼ିଓ ପାଇଁ ତୁମ ଭଏସ୍ ଠିକ୍ ନାହିଁ, ମାନେ ରେଡ଼ିଓ ପାଇଁ କ'ଣ ସ୍ପେଶାଲ ଗୋଟେ କ'ଣ ଆସୁଛି କି ମୁଁ କିଛି ବୁଝିପାରିନି। ଆଉ ସବୁଠୁ ଦୁଃଖର ବିଷୟ କ'ଣ ହେଉଛି, ମାନେ ମୁଁ ଯାହାକୁ ଏକ୍ସପେକ୍ଟେସନ୍ରେ ବାହାରେ ଥିଲେ ସେମାନେ ସମସ୍ତଙ୍କୁ ସିଲେକ୍ଟ କରାହେଇଛି। ଆଉ ଗୋଟେ, ଯେଉଁଦିନ ଅଡ଼ିସନ୍ ଥିଲା ସେଦିନ ମୁଁ ଆଗରୁ ବି ମାର୍କ କରୁଥିଲି, କ'ଣ ଯେଉଁମାନଙ୍କୁ ବୋଧେ ମୁଁ ଭାବୁଥିଲି ଆଗରୁ ଯେଉଁମାନଙ୍କୁ ଡିସାଇଡ଼୍ କରୁଥିଲେ ଯେ ଆଙ୍କୁ ସିଲେକ୍ଟ କରାଯିବ, ସେମାନଙ୍କୁ ନର୍ମାଲି ଜଷ୍ଟ 2 ମିନିଟ୍ର କ୍ୱେଶ୍ଚିନ୍ କ'ଣ ଗୋଟେ ପଚାରିଛି, କ'ଣ ସେଟା ବି ଓନ୍ ଚଏସ୍ର 2 ପେଜ୍, ଟୋଟାଲ 7 ପେଜ୍ ଆମକୁ ଦିଆହେଇଥିଲା। ସେ 7 ପେଜ୍ରୁ ମାତ୍ର 2 ପେଜ୍ ତାଙ୍କୁ ତୁମର ମନ ଇଚ୍ଛାର ଯାହା କହିଦିଅ କହିକିରି ତାଙ୍କୁ ବାହାରକୁ ପଠାଯାଉଥିଲା। ଆଉ ଯେଉଁମାନଙ୍କୁ ରିଜେକ୍ଟେଡ଼୍ କରିବା ଉଦ୍ଦେଶ୍ୟରେ ଥିଲେ ସେମାନଙ୍କୁ ଫୁଲ୍ 7 ପେଜ୍ରୁ 5 ପେଜ୍ କହିବା ପାଇଁ କହିଥିଲେ, ଆଉ ମୋତେ 5 ପେଜ୍ ଦେଇଥିଲେ। ଆଉ ମୁଁ ହେଉଛି, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କରିପାରିବି, ତାଙ୍କେ ଯାହା ଦେଲେ ମୁଁ ସେଇଟା କରିଛି। ଆଉ କେଉଁ କାରଣରୁ ରିଜେକ୍ଟ କରିଛନ୍ତି ମୁଁ ତ ଜାଣିନି। ଜୟପୁର ରେଡ଼ିଓ ଷ୍ଟେସନ୍ରେ ଦେଇଥିଲେ, କେତେ ପିଲା ଦେଇଥିଲେ? 93 ଜଣ ସାର୍, 93 ଜଣ ଦେଇଥିଲେ, ସେଥିରୁ 66 ଜଣଙ୍କୁ ସିଲେକ୍ଟ କରାଯାଇଛି, ଆଉ ବାକିମାନଙ୍କୁ ରିଜେକ୍ଟ କରାଯାଇଛି। ଆପଣ ଏତେ ବଡ଼ ସିନିୟର ଲୋକ, ଆପଣ ବହୁତ ଫିଲ୍ମରେ ବି ଦେଇଛନ୍ତି, କହୁଛନ୍ତି କାହିଁକି ଆପଣଙ୍କୁ ରିଜେକ୍ଟ କରାହେଇଗଲା? ସେଟା କାହିଁ କଲା ବୋଲି, ସେଟା ତ କେଉଁ ଉଦ୍ଦେଶ୍ୟରେ କରାଗଲା ମୁଁ ତ ଜାଣିପାରୁନି। କିନ୍ତୁ ଏଠି ତ ରାଜନୀତି ଚାଲିଛି, ଆଉ ସମଥିଙ୍ଗ କରପ୍ସନ୍ ତ ଅଛି। ଯଦି କରପ୍ସନ୍ ନଥାନ୍ତା ବୋଲେ ଏଇଠିର ରେଡ଼ିଓ ଷ୍ଟେସନ୍ରେ କ'ଣ ଏଠି କାର୍ଯ୍ୟକ୍ରମ କ'ଣ ହେଉଛି କି? ସବୁ ଯାକ ଭବାନୀପାଟନା କାହିଁକି ଟ୍ରାନ୍ସଫର୍ ହେଇଥାନ୍ତା? ଏବେ ନାକୁ ମାତ୍ର ଖାଲି ବିଲ୍ଡିଂଟା ଅଛି, ସବୁ କାର୍ଯ୍ୟକ୍ରମ ସେଠି ଆଗେ। ମୁଁ ଫର୍ମ ପକାଇଲା ଦିନ ବି ମୁଁ ତାଙ୍କୁ କହିଥିଲି, ମୋର ପିଲାଦିନର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ରେଡ଼ିଓ ଷ୍ଟେସନ୍ ଆର୍ଟିଷ୍ଟ ହେବା ପାଇଁ, ମୋତେ କୌଣସି ପ୍ରୋଗ୍ରାମର ଆବଶ୍ୟକ ନାହିଁ। ଆରେ ମୋର ପ୍ରୋଜେକ୍ଟ କରିବା ପାଇଁ ତ ମୋତେ ସମୟ ନାହିଁ, ମୁଁ ଏଇଠି କେଉଁଠି କରିବି? ଏବେ ଦେଖନ୍ତୁ, ଏବେ 36 ଫିଲ୍ମ ହେଉଛି, ଏବେ 3 ଫିଲ୍ମ ଚାଲିଛି, ଏବେ ଜୟ ଜଗନ୍ନାଥ ଗୋଟେ ଚାଲିଛି, ହାଇରେ ସାଥିଆ ଗୋଟେ ଚାଲିଛି, ଆଉ ଗୋଟେ ଟୋଟାଲ କରପ୍ସନ୍ ଉପରେ ହେଉଛି ଗୋଟେ ଏବେ ରାଜନୀତି ବୋଲିକରି ଗୋଟେ ଫିଲ୍ମଟା ବି ମୁଁ ଲେଖୁଛି, ଯେଉଁଟାକି ଆଉ 2 ଭିତରେ ସେ ଷ୍ଟାର୍ଟ ହେବାକୁ ଯାଉଛି। ସେଟା 2 ଘଣ୍ଟା ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି କି ନା କେଉଁ କାରଣରୁ? ମୁଁ ତ 100% ଯୋଗ୍ୟ ବୋଲି କହୁଛି, ମୁଁ ତ ଏତିକି କହୁଛି, ସେଠିର ଜର୍ଜ ଆସିଥିଲେ ପୁଣି ବରହମପୁରର ଅଶୋକ କୁମାର ପାଣିଗ୍ରାହୀ, ଆଉ ଏଠିର ଜଣେ ଜର୍ଜ, ମୁଁ ତ ଓପନ୍ ଚ୍ୟାଲେଞ୍ଜ କରୁଛି, ସେ 2 ସାମ୍ନାରେ ରଖାଯାଉ, ମୁଁ ବି ସାମ୍ନାରେ ରହିବି, ଗୋଟେ ସ୍କ୍ରିପ୍ଟ ଦିଆଯାଉ, ସେଇଟା ଅଡ଼ିଏନ୍ସ ପୁରା ଲାଇଭ୍ ହଉ, ଅଡ଼ିଏନ୍ସ ପୁରା ହେଉଛି, ସେଟାକୁ ଜଜ୍ମେଣ୍ଟ କରିବେ, ଦେଖାଯିବ କାର୍ ଟ୍ୟାଲେଣ୍ଟ କେତେ। ଯେଉଁ 66 ଜଣ ପାଇଛନ୍ତି ସେମାନେ ଆପଣଙ୍କୁ କ'ଣ ମାନେ କମ ବାଧ୍ୟରେ କମ ବାଧ୍ୟରେ କମ ଆପଣ ଭାବୁନାହାନ୍ତି, ଯେଉଁଟାକି ଆମର ସାଉଥ ଓଡ଼ିଶା, ଅନ୍ଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଫିଲ୍ମ ମେକର କେବଳ ନୁହେଁ, ସାଉଥ ଓଡ଼ିଶାର ମୁଁ ହାଇଏଷ୍ଟ ଫିଲ୍ମ ମେକର। ଖାଲି ସେ ଗୋଟେ କଥା କହୁନି, ମୁଁ ନିଜେ ଗୋଟେ ଆକ୍ଟର ବି ଜଣେ, ମୁଁ ନିଜେ ଆଜ୍ଞା ସମସ୍ତଙ୍କୁ ଏଇ ରେଡ଼ିଓ ଷ୍ଟେସନ୍ର କଥା କହୁଛି, ଏ ଗ୍ରେଡ୍ ବି ଗ୍ରେଡ୍ ଆର୍ଟିଷ୍ଟମାନଙ୍କୁ ମୁଁ ବୁଝାଉଛି ଏମିତି କର ସେମିତି କର ବୋଲି, ଡାଇଲଗ୍ ମୁଁ ଡେଲିଭରି କହୁଛି, ପ୍ରମ୍ପ୍ଟିଂଟା ମୁଁ ଦେଉଛି, ରିଜେକ୍ଟ କରାହେଲା, ଏଇଟା ଜାଣିଶୁଣିକି ରିଜେକ୍ଟ କରାହେଇଛି ଆଜ୍ଞା, ଯେଉଁମାନେ ଯୋଗ୍ୟ ନାହାନ୍ତି ତାଙ୍କୁ ସିଲେକ୍ଟ କରାହେଲା। ହଁ ବାଧ୍ୟରେ, ଏଇଟା ତ ମୁଁ 100% କହିବି, ଆଉ ଏ ବିଷୟ ଏଥିରେ ମୁଁ ଛାଡ଼ିବାଟା ନାହିଁ, ଏଇଟାକୁ ମୁଁ ତ କାଲିକୁ ମୁଁ ଏବେ ସବ୍ କଲେକ୍ଟରକୁ ଗୋଟେ କମ୍ପ୍ଲେନ୍ ଦେବି। ତା ବାଦେ ଯଦି ମୋତେ ସପ୍ତାହ ଭିତରେ କିଛି ଆସୁନି ତ ଏଇଠିର କୋର୍ଟରେ ବି ମୁଁ ଆପ୍ଲାଏ କରିବି, ଯଦି ଏଠି ବି ଯଦି କିଛି କାମ ହେଉନି ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯାଇ ବି ଯିବି, ଏଇଟାକୁ ମୋତେ ଛାଡ଼ିବାର ନାହିଁ। ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କୁ ଲିମିଟେଡ଼୍ ସ୍କ୍ରିପ୍ଟ ଦିଆଗଲା? ହଁ 100% ମୁଁ ଅଛି, ମୋତେ ଏଇ ବିଷୟଟା ଆଗରୁ ମୋତେ ଇନଫର୍ମେସନ୍ ମିଳିଥିଲା, ମୁଁ ସେଇ ହିସାବରେ ମୁଁ ଆସିକରି ମୁଁ ସବୁଦିନ ତାଙ୍କର ପଚାରୁଥିଲି ମଧ୍ୟ, ଯେଉଁମାନେ ବାହାରିଲେ ହେଲେ ମୁଁ ଦେଖୁଥିଲି ନା, ମୁଁ ସାମ୍ନାରେ ଥିଲି, ଯାଉଥିଲି ଏମିତି ପଳେଇ ଆସିଥିଲି, ପଚାରିଲି କ'ଣ ପଚାର ନାହିଁ, ତୁମ ଚଏସ୍ର ତୁମେ ଯେଉଁଟା ଦେଖିଥିଲ ସେଇଟା ଆଗ କହିଦିଅ, ତ ସେଇ ହିସାବରେ ଯାଉଥିଲେ 2-3 ମିନିଟ୍ରେ ପଳେଇ ଆସୁଥିଲେ।
ଜାଣିଛନ୍ତି ଆପଣ? ହଁ ଜାଣିଛନ୍ତି, 100% ଜାଣିଛନ୍ତି ଆଜ୍ଞା। ଦେଖନ୍ତୁ ଏଠି ହେଉଛି କାର ହାତ ଥିବ, ଏଇ ରେଡ଼ିଓ ସେଣ୍ଟର୍ର କାର ହାତ ଥାଇପାରେ, କାର ହାତ ଥିବ। ଦେଖନ୍ତୁ ଆଜ୍ଞା, ଆପଣଙ୍କର କାହା ସହିତ ଶତ୍ରୁତା କାହିଁକି କାଟିବ? ନାଇଁ ଶତ୍ରୁତା ତ କିଛି ନାହିଁ, ମୋର କାହା ସହିତ କାହିଁକି ଶତ୍ରୁତା, ମୋର କାମ କାହିଁ କାଟିଛନ୍ତି ଆଜ୍ଞା? ଏଇଟା ତ ଜାଣିଶୁଣିକିରି କଟା ହେଇଛି, ଏଇଟା ମୁଁ 100% କହିବି। ମୁଁ କହିବା ଦରକାର ନାହିଁ ଆଜ୍ଞା, ଆପଣ ତ ମୋର ଫିଲ୍ମ ମାନେ ଦେଖୁଥିବେ, ମୋର ଡାଇଲଗ୍ ଡେଲିଭରି ଦେଖୁଥିବେ, ଯେତେ ବି ଅଡ଼ିଏନ୍ସ କହୁଛନ୍ତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ହେଉଛି ମୋର ଭଏସ୍ଟାକୁ ଶୁଣିଥିବେ, ତ ମୋର ଭଏସ୍ର କେଉଁଠି କମି ଅଛି ଯେ ମୁଁ ବୁଝିପାରୁନି, ଭଏସ୍ ଠିକ୍ ନାହିଁ ବୋଲି ରିଜେକ୍ଟ କରାହେଇଛି।